କଲେଜ ବାଇପାସ୍ ସଶସ୍ତ୍ର ଲୁଟ୍ ଘଟଣା, ଦୁଇ ଲୁଟେରା ଗିରଫ, ମୋବାଇଲ ଓ ସ୍କୁଟି ଜବତ। ସୁନ୍ଦରଗଡ଼ ଟାଉନ୍ ପୁଲିସ ଗତ 20 ତାରିଖ ଭୋର 4:30ରେ କଲେଜ ବାଇପାସଠାରେ ଘଟିଥିବା ଏକ ସଶସ୍ତ୍ର ଲୁଟ୍ ଘଟଣାରେ ଲୁଟେରାଙ୍କୁ ଗିରଫ କରିବାରେ ସକ୍ଷମ ହେବା ସହ ସେମାନଙ୍କଠାରୁ ନଗଦ ଟଙ୍କା, ଛୁରୀ, ମୋବାଇଲ ଫୋନ୍ ଓ ଲୁଟ୍ରେ ବ୍ୟବହୃତ ହୋଇଥିବା ସ୍କୁଟିକୁ ଜବତ କରିଛି। ପୁଲିସ ସୂତ୍ରରୁ ପ୍ରକାଶ ଯେ, ଗତ 20 ତାରିଖ ଏକ ପିକଅପ୍ ମ୍ୟାକ୍ସ ଭ୍ୟାନ୍ ସୁନ୍ଦରଗଡ଼ରୁ ହେମଗିରକୁ ଯାଉଥିବା ବେଳେ କଲେଜ ବାଇପାସ୍ ନିକଟରେ ଏହି ସଶସ୍ତ୍ର ଲୁଟେରାମାନେ ପିକଅପ୍ ଭ୍ୟାନ୍କୁ ଅଟକାଇ ଚାଳକଙ୍କୁ ଛୁରୀ ଓ ଅନ୍ୟାନ୍ୟ ମାରଣାସ୍ତ୍ର ଦେଖାଇ 40,000 ଟଙ୍କା ଲୁଟି ନେଇଥିଲେ। ପରେ ଚାଳକ ଅର୍ଜୁନ ବଡ଼େକ ଟାଉନ୍ ଥାନାରେ ଏତଲା ଦେବା ସହ ଲୁଟେରାଙ୍କ ହୁଲିଆ ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଛାନଭିନ୍ ପରେ ମହାନ୍ତିପଡ଼ାରେ ଦୁଇଟି ଲୁଟେରା ସାହିଲ ସୁନାନୀ ଓ ଶ୍ରୀକାନ୍ତ ତନ୍ତୀଙ୍କୁ ସନ୍ଦେହରେ ଆଣି ପଚରା ଉଚରା କରିବାରୁ ସେମାନେ ପୁଲିସ ନିକଟରେ ସମସ୍ତ ଦୋଷ ସ୍ୱୀକାର କରିଥିଲେ ଏବଂ ତାଙ୍କର ଦୋଷ ସ୍ୱୀକାର କରିବାରୁ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଟାଉନ୍ ଥାନା ଅଧିକାରୀ ସୂଚନା ଦେଇଛନ୍ତି। College bypass